ପିଲାମାନେ କେମିତି ଅଛ? ଖାଇକି ଆସିଛ ସବୁ ଘରେ? ଖାଇକି ଆଇଛ ଗୋପାଳ? କଣ ଖାଇକି ଆଇଛ? କିଛି ଖାଇକି ଆସିନ? ଘରେ ଖାଇ ଦେଇନାହାନ୍ତି? ହଉ ଆମେ ସରିଲା ପରେ ମୁଁ ଚକୋଲେଟ୍ ଦେମି ଖାଇବ ନା? ହଉ ଆଜି ଆମେ ଗୋଟେ ଗପ ଶିଖିବା। ଗପ ଶୁଣିତେ ଭଲ ଲାଗେ ନା? ଭଲ ଲାଗେ ତ? ଭଲ ଲାଗେ? ତମେ କୋଉଠି କୋଉଠି ଗପ ଶୁଣିଛ ସବୁ? ଗପ ଶୁଣିଛ? ଆଜି ସେମିତି ମୁଁ ଗୋଟେ ଗପ କହିମି, ତମେ ମାନେ ସବୁ ଶୁଣିବ। ଶୁଣିକି ମନ ଦେଇକି ଶୁଣିଲା ପରେ ମୁଁ ଯାହା ପଚାରିମି ତମେ ମତେ ସେଇଟା କହିବ ହେଲା, ବୁଝିହେଲା? ମାନେ ଗପର ନାଁ କଣ? ମିନାର ମିଠା ଖିଆ। କଣ ଗପର ନାଁ କଣ? ମିଠା ଖିଆ। ହେଲା, ମନେ ରହିଲା ଗପର ନାଁ କଣ? ମିନାର ମିଠା ଖିଆ। ଦିନେ ମିନାର ମାମୁଁ ତାଙ୍କ ଘରକୁ ଆସିଲେ। କାହାର ମାମୁଁ ଆସିଲେ? ମିନାର ମାମୁଁ ତାଙ୍କ ଘରକୁ ଆସିଲେ। ମାମୁଁ ଯେତେବେଳେ ଆସନ୍ତି ମିଠା ନେଇକି ଆସନ୍ତି କି ନାଇଁ? ସେମିତି ମିନାର ମାମୁଁ ଯେତେବେଳେ ଆସିଲେ ତାଙ୍କ ପାଇଁ କଣ ଆଣିଥିଲେ? ମିଠା ନେଇକି ଆସିଥିଲେ, ଘରକୁ ଆସିଥିଲେ। ମିନା ମିଠା ଦେଖିକି ବହୁତ ଖୁସି ହେଇଗଲା। ଯା ମାମୁଁ ମିଠା ନେଇକି ଆସିଛନ୍ତି, ମୁଁ ଖାଇମି ଆଉ, ଏଇଆ ଭାବିକି ସେ ବହୁତ ଖୁସି ହେଇଗଲା। ଆଉ ତାପରେ ମିନାର ବୋଉ ସେ ମିଠାକୁ ନେଇ ଗୋଟେ ଡବାରେ ନେଇକି ରଖିଦେଲେ। ରଖିଦେଇକି କୋଉଠିକି ଗଲେ? ପୂଜା କରିବା ପାଇଁ ଠାକୁରଙ୍କ ପାଖକୁ ଗଲେ। ମିନାର ମନ କହିଲେ ନ ସରେ, ସିଏ ଖାଲି କହୁଛି କେମିତି ମିଠାଟାକୁ ଖାଇବ। ହେଲା, କେମିତି ସେ ମିଠାଟାକୁ ଆଣିବ ଆଉ ଖାଇବ। ମା ଯେମିତି ରଖିଦେଇକି ଡବାଟାକୁ, ମିଠା ଡବାଟାକୁ ପଳେଇଛନ୍ତି ପୂଜା କରିବା ପାଇଁ, ମିନା ସେଇଠୁ ଯାଇକି କଣ କରୁଛି? ମିଠା ଡବା କତିକି ଯାଇକି ଏକାଥରକେ ଚଞ୍ଚଳ ହେଇକି ଯାଇକି ଏକାଥରେ ଦିଟା ମିଠାକୁ ସେ ଧରି ନେଇଛି। ହେଲା, ଯତ ଭିତରେ ହାତ ପୁରେଇ ଧରି ନେଇଛି, ତାର ଢାଙ୍କୁଣୀଟା ଛୋଟଟେ। ହେଲା, ଡବାର ଢାଙ୍କୁଣୀ ଛୋଟଟେ। ଯଦି ଛୋଟଟେ, ସିଏ ଆଉ ହାତ ପୁରେଇ ଦିଟା ଧରି ନେଇଛି ଯେତେବେଳେ, ସିଏ ଆଉ ଦିଟା ମିଠା ଆଣି ପାରି ନାହିଁ। ଦିଟା ମିଠା ଆଣି ପାରିନି। ସେସବୁକୁ ତାଙ୍କର ଜେଜେ ବସିକି ଦେଖୁଥିଲେ। ଜେଜେ ଆସିକି କହିଲେ, ତୁ ଗୋଟେ ମିଠା ଆଣିଲେ ଯାଇକି ତୁ ସେ ମିଠାକୁ ଆଣି ପାରିବୁ, ଦିଟା ଏକାଥରେ ଆଣିଲେ ଆଣିପାରିବୁ ନାହିଁ। ମିନା ସେଇଠୁ ତା ଜେଜେଙ୍କ କଥା ଶୁଣି କଣ କଲା? ଗୋଟେ ମିଠା ଆଣିଲା, ଦିଥର କରିକି ଆଣିଲା। ତାମାନେ ଦିଟା ମିଠାକୁ ସେ ଏକାଥରେ ଆଣି ପାରିଲା ନାହିଁ, ଗୋଟେ କରିକି ଆଣିଲା। ହେଲା, ବୁଝିହେଲା? ଦିଟା ମିଠା ଆଣିଲା। ତାହେଲେ ଏଥିରୁ ଆମେ କଣ ଶିଖିଲେ? ବୁଦ୍ଧି ଥିଲେ ଉପାୟ ନିଶ୍ଚିତ ଆସିଥାଏ। ହେଲା, ତାହେଲେ ମୁଁ ଯାହା ପଚାରୁଛି ମତେ କହିବ କି ନାଇଁ? ତାହେଲେ ମିନାର ମାମୁଁ କଣ ଆଣିଥିଲେ? ମିଠା ଆଣିଥିଲେ। ମିନା କୋଉଠିରେ ରଖା ହେଇଥିଲା ସେ ମିଠା? ମିନା କାଢି ପାରିଲାନି? ଡବାରେ। ଏବେ ଜାଣିପାରିଲ ମିନାର ଜେଜେ କଣ କହିଲେ? ମିଠା କାଢିଲେ ବାହାରିବ। ହେଲା, ବୁଝିହେଲା? ଗପଟା ଭଲ ଲାଗିଲା ତ? ଭଲ ଲାଗିଲା? ତମ ମାନଙ୍କ ମାମୁଁ ସବୁ ମିଠା ନେଇକି ଆସନ୍ତି, ଖାଇଛ? କି ମିଠା ସବୁ ଆଣିଥିଲେ? ଆଚ୍ଛା, ତାହେଲେ ସବୁ ମିଠା ଖାଇଛ, ତମେ ସବୁ ଜାଣିଛ। ତାହେଲେ ଗପଟାରୁ ଆମେ ଶିଖିଲେ ଯେ ଆମର ଯଦି ବୁଦ୍ଧି ଥିବ ଉପାୟ ନିଶ୍ଚିତ ଆସିଯିବ। ହେଲା, ବୁଝିହେଲା? ହଉ, ଠିକ ଅଛି।